ତୁମର କଣ ସବୁ ଦାବି ରହିଛି ମହାରାଜ? ବର୍ଷ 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 କରିକି 9 ବର୍ଷ ବିତିଗଲା, ଏ ଏପ୍ରିଲ ହେଲେ 10 ବର୍ଷ ବି ହେଇଯିବ, ଖାଲି ତମର ହେଇଯିବ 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 କରି କିଛି ଏଇ ଘରକୁ ଯିବାକୁ ଏଇନା ଡର ଲାଗୁଛି। ଘରୁ ଗଲେ ବାପା କହିବେ ମୋ ଚଷମା ଭାଙ୍ଗି ଯାଇଛି, ଚଷମା ଗୋଡ ଲଗେଇକି ଆଣ। ସେ ତମ ତ ପରିସ୍ଥିତିର କଥା, ତୁମର ଦାବିଟା କଣ ମୁଖ୍ୟ ଦାବି ଅଛି? ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ଆଜ୍ଞା। ଆଲୋ ମା, ସ୍ଥାୟୀ ନିଯୁକ୍ତି ନା ଏମିତି ପାର୍ଟ ଟାଇମ ରେ ଚଳିବୁ? ମ୍ୟାଡାମ କହୁନାହାନ୍ତି ସ୍ଥାୟୀ ନିଯୁକ୍ତି ଦରକାର। ତମେ କେତେ ପଇସା ଦେବା ପଡୁଛ ମାସ? ଆମେ ସ୍କୁଲ କୁ ଯାଉଛୁ କିନ୍ତୁ ଆମେ ଶିକ୍ଷୟତ୍ରୀ, କିନ୍ତୁ ଆମେ ପାର୍ଟ ଟାଇମ ରେ ରହିଛୁ। ଯାଇ ପାର୍ଟ ଟାଇମ ବୁଝିଲି, କେତେ ପଇସା ପାଉଛ? କଣ ଫାଷ୍ଟ 2400 ଟଙ୍କା ଦଉଥିଲେ, ଏବେ ତ 5452 ମାତ୍ର, ସେ କୋଉ କୁଳକୁ ବି ନୁହଁ। ତମେ କଣ ବିଦ୍ୟାଳୟ ସବୁଦିନ ଯାଉଛ? ସବୁଦିନ ଯାଉଛୁ ଆଜ୍ଞା। ଆଚ୍ଛା, ସାଧାରଣ ଶିକ୍ଷକ ଶିକ୍ଷୟତ୍ରୀଙ୍କ ଭଳି ତୁମେ ଯାଇକି ପାଠ ପଢୁଛ? ସବୁ କରୁଛୁ, ପରୀକ୍ଷା ଖାତା ଦେଖୁଛୁ, ଅଣ୍ଡା ଦଉଛ, ଅଣ୍ଡା ବାଣ୍ଟୁଛୁ, ପିଲାଙ୍କୁ ଧାଡ଼ିରେ ଠିଆ କରଉଛୁ, ପ୍ରାର୍ଥନା କରଉଛୁ, କଣ ଡ୍ରିଲ କ୍ଲାସ କରୁ, ଡ୍ରେସ ବାଣ୍ଟୁଛ, ଡ୍ରେସ ବାଣ୍ଟୁଛ। ଶିକ୍ଷୟତ୍ରୀ ପରା ଆମେ ସବୁଦିନ ନଗଲେ କେମିତି? ବଗିଚା ବଗିଚା ସଫା କରୁଛ? ସବୁ ଡ୍ରିଲ କରୁଛୁ, ସଫା ସଫି ସବୁ କାମ ଆମେ କରୁଛୁ। ଠିକ ଅଛି ଠିକ ଅଛି, ଶୁଣ ଗୋଟେ କାମ କର, ମାଇକ୍ରୋଫୋନ ନେଇ ଆସିଲ ତାଙ୍କ ହାତରୁ। ହଁ, ଗୋଟେ କାମ କର, ତମେ ବାହାରେ ଅପେକ୍ଷା କରିଥା, ଦୂତ ଯାଇକି ତମକୁ ଖବର ଦବ, ଯା ଯା। ଆରେ ହବ, ନିଶ୍ଚୟ ଯା, ହବ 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 ସବୁ ହବ, ଯା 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 ଲୋ ମା, ଯା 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 ପଳା। ଆଚ୍ଛା ମହାମନ୍ତ୍ରୀ, ତମେ ତ ସେ ଉପଲବ୍ଧି କଲ, ବୁଝିଲ ଜାଣିଲ, ସିଏ କହିବା କଥା ଆମେ 9 ବର୍ଷ 10 ବର୍ଷ ହେଲା ଖଟିଲୁ, ପାର୍ଟ ଟାଇମ ଇନ୍ସପେକ୍ଟରରେ ଅଛୁ, ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ହେଇନି, 2400ରୁ ବଢି ବଢି ତାଙ୍କର 5452 ଟଙ୍କା ହେଇଛି ବୋଲି କହୁଛି। ତାପରେ ଏମିତି ମିଛ ପ୍ରତିଶ୍ରୁତି ଆମ ଲୋକ କିଏ ତାଙ୍କୁ ଦଉଛନ୍ତି ଯେ ଆମେ ତୁମର ସ୍ଥାୟୀ ନିଯୁକ୍ତି କରିଦେବୁ, ଏହା କରିଦେବୁ ସେୟା କରିଦେବୁ, ସିଏ ଆନ୍ଦୋଳନରୁ ହଟି ଯାଉଛନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଯାହା ରହିଲାନି ମୁଁ ଯାହା ବୁଝିନି। ଦୂତ ଯୋଉ ଖବର ଦେଲା, ଯଦି ତାଙ୍କର ସ୍ଥାୟୀ ନିଯୁକ୍ତିକୁ ରୋକାଯାଏ ସେମାନେ ରାଜରାସ୍ତାରେ ନିଆଁ ଜଳେଇବେ, ଏବଂ ତା ସାଙ୍ଗରେ କଳା କ୍ରୀଡ଼ା ଆମ ଦେଶର ଗର୍ବ ଏବଂ ଗୌରବ, ତାହା ଯଦି ବୁଡ଼ିଯିବ ତାହେଲେ ଆମେ ଅସୁବିଧାରେ ପଡିଯିବା ନିଶ୍ଚିତ। ତେଣୁ କଣ କରାଯାଇପାରିବ ମହାମନ୍ତ୍ରୀ ମହାରାଜ? ଆଗରୁ ମୁଁ ଆପଣଙ୍କ ସହିତ ବହୁତ ଏତେ ଭାବରେ ମିଶି ଯାଇଛି ଯେ ଆପଣଙ୍କ ସହିତ ମୁଁ ମଜାରେ ମଜାରେ ସ୍ୱର୍ଗମଣ୍ଡଳ ମାତୃମଣ୍ଡଳ ଏମିତି ବିଭିନ୍ନ ପ୍ରକାର କଥାରେ କହିଗଲି, କିନ୍ତୁ ଆପଣ ଭଲ ଭାବେ ଜାଣିଛନ୍ତି ଆମର ଏ ରାଜ୍ୟର ଜଣେ ପୁରୁଖ ନେତା ଦୃଢ ସଂକଳ୍ପ ଅଛି ଆପଣଙ୍କର, ଆପଣ ଭଲ ମନ୍ଦ ବିଚାର କରିପାରନ୍ତି, ଠିକ ଭୁଲ ଜାଣିପାରନ୍ତି। ମୋ ପାଖକୁ ଆସ ମହାମନ୍ତ୍ରୀ ମହାରାଜ, ଆମେ ଆଉ ତାଙ୍କୁ କେତେ ଦିନ ଠକିବା, ତାଙ୍କ ଜୀବନ ବର୍ବାଦ ହେଇଯିବାକୁ ବସିଛି ଆଜ୍ଞା, ଆମକୁ ତାଙ୍କୁ ଠକି ପାରିବ ନାହିଁ। କଳା କ୍ରୀଡ଼ା ଶିକ୍ଷୟତ୍ରୀ ପାର୍ଟ ଟାଇମରେ ଆଜି ପର୍ଯ୍ୟନ୍ତ 10 ବର୍ଷ ଧରି କଟୁଛନ୍ତି ଆଜ୍ଞା, ସେମାନେ ରାଜରାସ୍ତାରେ ଲଢେଇ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଅଥଚ ଏ କଥା ମୋ କର୍ଣ୍ଣ ଗୋଚର ଏପର୍ଯ୍ୟନ୍ତ ତୁମେ କରିନାହ। ମହାରାଜ ଆପଣ ସିନା ସଚେତ, ଆପଣ ସିନା ଜାଣିଛନ୍ତି ପ୍ରଜା ସଂଯୋଗ, ଆପଣ ସିନା ଜାଣିଛନ୍ତି ଇଏ ଲୋକମାନେ ଭଲ ରହିଲେ ନିଜେ ଭଲ ରହିବେ, ଲୋକମାନଙ୍କର ଖୁସିରେ ଆପଣଙ୍କର ଖୁସି, କିନ୍ତୁ ଆପଣ ମହାମନ୍ତ୍ରୀ ଆଜି ତାହେଲେ ମୁଁ ଏ ରାଜ୍ୟର ମୁଖିଆ, ଏ ପ୍ରଜାମାନଙ୍କର ମଙ୍ଗଳ ପାଇଁ ମୁଁ ଏହା ଡିକ୍ଲେୟାର କରୁଛି, ସେମାନଙ୍କୁ ଖୁବ ଶୀଘ୍ର ସ୍ଥାୟୀ ନିଯୁକ୍ତି କରାଯାଉ। ମହାରାଜ ଆପଣଙ୍କର ଭଗବାନ ମଙ୍ଗଳ କରିବେ, ଆପଣ ଆହୁରି ଆଗକୁ ଯିବେ, ଲୋକମାନଙ୍କର ହସ ଖୁସିରେ ଆପଣଙ୍କର ଜୀବନ ସାର୍ଥକ ହବ। କାରଣ ମୋ ନାଁରେ ନିନ୍ଦା ନଗର ବାଜି ପାରିବ ନାହିଁ, ଜମା ନାହିଁ, କେତେ ଜଣ ମୋର ତଳ କର୍ମଚାରୀମାନଙ୍କ ପାଇଁ ମୋ ନାଁ ନିନ୍ଦା ନଗର ବାଜୁଛି, ତଥାପି ବାଟ ମାରଣା ହଉଛି ନା? ବାଟ ମାରଣା ହବାକୁ ଦେବା ନାହିଁ, ଏହାର ଫାଇଲଟାକୁ ତୁରନ୍ତ ଆଗକୁ ଉପସ୍ଥିତ କରାଅ, ଏବଂ ଫାଇଲଟାକୁ ମୋତେ ନିଜେ ଦେଖାଅ, ମୁଁ ନିଜେ ଫାଇଲ ଉପରେ ସିଗ୍ନେଚର କରିବି, କୋ